ନିକଟରେ ବଲିଉଡ୍ର ଭାଇଜାନ ଆକ୍ଟର ପ୍ରଡ୍ୟୁସର ସଲମାନ ଖାନଙ୍କୁ ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ସେ ଟାଇଗର ଥ୍ରୀର ସୁଟିଂ ପାଇଁ ବିଦେଶ ଗସ୍ତରେ ବାହାରିଥିଲେ। ସେ ବ୍ଲାକ୍ ଟି ସର୍ଟ ଓ ବ୍ଲାକ୍ ପ୍ୟାଣ୍ଟରେ ବେଶ୍ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ଖାନ ପରିବାରର ସଲମାନ ନିଜର ଅଭିନୟ କ୍ୟାରିୟର 1988ର ବିବି ହୋତୋ ଏସିରେ ସପୋର୍ଟିଂ ରୋଲ୍ କରି ଡେବ୍ୟୁ କରିଥିଲେ। ପରେ 1989ର ସୁରଜ ଆର୍ ବର୍ଜତିଆଙ୍କ ରୋମାଣ୍ଟିକ୍ ଫ୍ୟାମିଲି ଡ୍ରାମା ମେନେ ପ୍ୟାର୍ କିଆରେ ଦେଖିବାକୁ ମିଳିଥିଲା ଏବଂ ଫିଲ୍ମଟି ସେତେବେଳେ ହାଇଏଷ୍ଟ ଗ୍ରୋସିଂ ଇଣ୍ଡିଆନ୍ ଫିଲ୍ମ ଭାବେ ହିଟ୍ ହୋଇଥିଲା। 1990ର ବାଗି ଏ ରେବେଲ୍ ଫର୍ ଲଭ୍ ବକ୍ସ ଅଫିସ୍ ହିଟ୍ ହୋଇଥିଲା। ଏହାପରେ ତାଙ୍କର ଫ୍ୟାନ୍ ଫଲୋଇଂ ବେଶ୍ ବଢ଼ିବାରେ ଲାଗିଥିଲା ଏବଂ ତାଙ୍କ ଅଭିନୟ ଜୀବନକୁ ବେଶ୍ ମାଇଲେଜ୍ ମିଳିଥିଲା। ପରେ ସୁରଜ ବର୍ଜତିଆଙ୍କ ରୋମାଣ୍ଟିକ୍ ଡ୍ରାମା ହମ୍ ଆପ୍କେ ହେ କନ୍ରେ ମାଧୁରୀ ଦୀକ୍ଷିତଙ୍କ ଅପୋଜିଟ୍ରେ ସେ ନଜର ଆସିଥିଲେ। ଫିଲ୍ମ ତିନୋଟି ଫିଲ୍ମ ଫେୟାର ଆୱାର୍ଡ ଜିତିଥିଲା ଓ ବିଗେଷ୍ଟ ବ୍ଲକ୍ବଷ୍ଟର୍ସ ଏଭର୍ ଇନ୍ ହିନ୍ଦୀ ସିନେମା ଭାବେ ଚର୍ଚ୍ଚିତ ହୋଇଥିଲା। ସେ 1995ର କରନ ଅର୍ଜୁନ, 1997ର ଜୁଡ଼ୱା, 1998ର ପ୍ୟାର୍ କିଆ ତୋ ଡରନା କ୍ୟା, 1999ର ବିବି ନମ୍ବର ୱାନ୍ ଓ ହମ୍ ସାଥ ସାଥ ହେ ଭଳି ଫିଲ୍ମଗୁଡ଼ିକରେ ଅଭିନୟ କରିଥିଲେ, ଯାହା ବକ୍ସ ଅଫିସରେ ବେଶ୍ ଆୟ କରି ସଫଳତା ହାସଲ କରିଥିଲା। ଏହାପରେ ବଲିଉଡ୍ରେ ସେ ନିଜକୁ ଏକ ସଫଳ ଅଭିନେତା ଭାବେ ଏଷ୍ଟାବ୍ଲିଶ୍ କରିପାରିଥିଲେ। ଫିଲ୍ମରେ ତାଙ୍କର ଡାଇଲଗ୍ ବାଜି ଫ୍ୟାନ୍ମାନଙ୍କ ମଧ୍ୟରେ ଆଜି ବି ଚର୍ଚ୍ଚିତ ହୋଇ ରହିଛି, ଯାହା ତାଙ୍କୁ ବଲିଉଡ୍ର ଭାଇଜାନ୍ ଟାଇଟଲ୍ରେ ନାମିତ କରିଛି। ସେ ବଡ଼ ପରଦାର ଅଭିନୟ ସହ ଟିଭିର ରିଅଲିଟି ଗେମ୍ ଶୋ ଦସ୍ କା ଦମ୍, ବିଗ୍ ବସ୍ରେ ହୋଷ୍ଟ କରନ୍ତି, ଯାହା ଦର୍ଶକଙ୍କର ବହୁତ ପସନ୍ଦ। ତାଙ୍କର ପପୁଲାରିଟି ପାଇଁ ସେ କାମ୍ପା କୋଲା, ଲିମ୍କା, ହିରୋ ହୋଣ୍ଡା ବାଇକ୍ସ ଭଳି ବ୍ରାଣ୍ଡର ଆଡ୍ରେ ନଜର ଆସିଛନ୍ତି। ଏହାସହ ବମ୍ବେ ମ୍ୟୁନିସିପାଲ କର୍ପୋରେସନ ତରଫରୁ ମୁମ୍ବାଇରେ ଓପନ୍ ଡେଫିକେସନ୍ ଏଗେନ୍ଷ୍ଟ କ୍ୟାମ୍ପେନ୍ର ବ୍ରାଣ୍ଡ ଆମ୍ବାସାଡର ରୂପେ ନିଯୁକ୍ତି ହୋଇଛନ୍ତି। ସଲମାନ ସମାଜସେବାରେ ବହୁତ ଆକ୍ଟିଭ। ତାଙ୍କର ବିଙ୍ଗ ହ୍ୟୁମାନ ନାମକ ଏକ ଏନ୍ଜିଓ ଦେଶର ବହୁ ଜାଗାରେ ଲୋକଙ୍କ ସୁବିଧା ପାଇଁ କାମ କରୁଛି, ଯାହା ଅସହାୟ ଲୋକଙ୍କୁ ଚିକିତ୍ସା ଏବଂ ଲକ୍ଡାଉନ୍ ସମୟରେ ଖାଦ୍ୟ ବଣ୍ଟନ କରି ବେଶ୍ ପ୍ରଶଂସା ପାଇଥିଲା। ଅଭିନୟ ସମୟରୁ ବ୍ରେକ୍ ନେଇ ସଲମାନ ନିଜେ ମଧ୍ୟ ଏନ୍ଜିଓ ସହ କାମ କରନ୍ତି। ତେବେ ନିକଟ ଅତୀତରେ ନେପୋଟିଜିମ୍କୁ ବିରୋଧ କରି ଓ କ୍ୟାଟ୍ରିନାଙ୍କ ରୋକା ସେରିମନି ନେଇ ସଲମାନଙ୍କୁ ସୋସିଆଲ ମିଡିଆରେ ବହୁ ଟ୍ରୋଲ୍ର ଶିକାର ହେବାକୁ ପଡ଼ିଥିଲା ଏବଂ ଫ୍ୟାନ୍ମାନେ ତାଙ୍କ ଜୀବନସାଥୀ ନେଇ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ନିକଟରେ ତାଙ୍କର ଟାଇଗର ଥ୍ରୀ, ରଘୁ ରାଜା ରାମ, ୱାଣ୍ଟେଡ୍ ଟୁ ଭଳି ଅନେକ ଫିଲ୍ମ ଆସିବାକୁ ଯାଉଛି। ଏଥିରେ ସେ ଫ୍ୟାନ୍ମାନଙ୍କୁ କ'ଣ ଉପହାର ଦେବେ ତାକୁ ଅପେକ୍ଷା।